ନମସ୍କାର, ମୋ ନାଁ ରବୀନ୍ଦ୍ର କୁମାର ନାୟକ, ଗ୍ରାମ ନୂଆସାହି, ଗ୍ରାମ ପଞ୍ଚାୟତ କଳସାଖମଣ, ବ୍ଲକ ଦଶପଲ୍ଲା, ଜିଲ୍ଲା ନୟାଗଡ଼। ମୁଁ ହେଉଛି କଳସାଖମଣ ଗ୍ରାମ ପଞ୍ଚାୟତ ର ସ୍ଥାୟୀ ବାସିନ୍ଦା। ଆମ କଳସାଖମଣ ଗ୍ରାମ ପଞ୍ଚାୟତ ଏବଂ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତ, ନୂଆଗାଁ ଗ୍ରାମ ପଞ୍ଚାୟତ, ଦୌଡ଼ା ଗ୍ରାମ ପଞ୍ଚାୟତ, ପୋଖରୀଗୋଛା ଗ୍ରାମ ପଞ୍ଚାୟତ, ଏ 5 ଗୋଟି ପଞ୍ଚାୟତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଟେ। ସରକାର ସେଠି ବହୁ ପଇସା ଖର୍ଚ୍ଚ କରିକି BSNL tower ତିଆରି କରିଛନ୍ତି। ଗୋଟେ ପଞ୍ଚାୟତରେ 3 4ଟି ଲେଖେ ଟାୱାର ତିଆରି କରିଛନ୍ତି BSNL tower. କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା ଯେ ଟାୱାରର କିଛି କନେକ୍ସନ୍ ହେଉନି, ଯେଉଁଥିରେ କି ଆମେ କଥା ବି ହେଇପାରୁନାହୁଁ। ଟାୱାର ଆସିକି 1 ମିନିଟ୍ ରହିଲେ 2 ମିନିଟ୍ ପରେ ପୁଣି ପଳାଉଛି ପଳାଉଛି ପଳାଉଛି, ଆଉ ଟାୱାର ରହୁନାହିଁ। ଯେଉଁଥିରେ କି ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଯେତେବେଳେ ଇମର୍ଜେନ୍ସି ମେଡ଼ିକାଲ କେସ୍ ଆସୁଛି, ସାପ କାମୁଡ଼ା ହେଉ, ଗର୍ଭବତୀ ମାଙ୍କ ଦେହ ଅସୁସ୍ଥ ଯେତେବେଳେ ହେଉଛି ସେହି ସମୟରେ ଆମ୍ବୁଲାନ୍ସ ଟିକେ ଫୋନ୍ କରିବା ପାଇଁ ହେଉ, କିମ୍ବା ବୟସ୍କ ଲୋକଙ୍କ ଦେହ ଅସୁସ୍ଥ ହେଉ, ଛୁଆଙ୍କ ଦେହ ଅସୁସ୍ଥ ହେଉ, ଏହି ସମୟରେ ଆମେ ଯେତେବେଳେ ଆମ୍ବୁଲାନ୍ସ ଟିକେ ଫୋନ୍ କରୁଛୁ ତ ଟାୱାର କନେକ୍ସନ୍ ନଥିବାରୁ ଫୋନ୍ଟି ଠିକ୍ ଢଙ୍ଗରେ ଆମେ କରିପାରୁନାହୁଁ, ଯେଉଁଥିରେ କି ମୃତ୍ୟୁବରଣ କରିବାକୁ ବାଧ୍ୟ ହେଉଛୁ। ଜଳନ୍ତା ଉଦାହରଣ ଆଜ୍ଞା, ନୂଆଗାଁ ପଞ୍ଚାୟତରେ 5 ଜଣଙ୍କୁ ସାପ କାମୁଡ଼ିଥିଲା, 5 ଜଣର ଜଣେ ମୃତ୍ୟୁବରଣ କରିଛନ୍ତି। ତେଣୁକରି ଏଇ ଆମ୍ବୁଲାନ୍ସ ଆସି ବିଳମ୍ବରେ ତାଙ୍କୁ ନେଇକି ପହଞ୍ଚାଇବା ହେତୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁକରି ସରକାରଙ୍କୁ ଆମ ମହିଳା ଜୀବିକା ସୁରକ୍ଷା ମଞ୍ଚ ଲୋକ ସଂଗଠନ ତରଫରୁ ଆମେ ନିବେଦନ କରୁଛୁ ଯେ ଯେଉଁ ଟାୱାର ସମସ୍ୟାଟି ରହିଛି ଏହାକୁ ଭଲ ଭାବରେ କେମିତି ଟାୱାର ଚାଲିବ ତାର ବ୍ୟବସ୍ଥା ଯଦି କରିବେ ତାହେଲେ ସାଧାରଣ ଲୋକ ଉପକୃତ ହୋଇପାରିବେ। ଧନ୍ୟବାଦ, ନମସ୍କାର।